छुट्टी तो होना चाहिए, लेकिन पता सर क्या बोलेंगे, क्या बता। स्कूल स्कूल हाँ छुट्टी छुट्टी है, सारी छुट्टी, सारे स्कूल छुट्टी है। स्कूल स्कूल छुट्टी, सब स्कूल छुट्टी है। सारी छुट्टी है। वहाँ से जीरो करो सर। ଆଜ୍ଞା ସରକାର ଡିକ୍ଲେୟାର କରିଛି ଆଜ୍ଞା ଏଲ୍କେସି ମିଶନ ଛୁଟି ଦେଉଛନ୍ତି ଛୁଆ ଆମେ ପଢ଼ିପାରେ। ମୋର ଆଇଡ଼ିଆ ନାହିଁ ନା କାହିଁ ମୁଁ ସେମାନେ ନାହିଁ ପଢ଼ା, ଅନ୍ୟ ସ୍କୁଲରେ ପଢ଼ାଉଛି। ଦିଲ୍ଲୀ ଏବେ ଅନ୍ୟ ସ୍କୁଲରେ ପ୍ରିନ୍ସିପାଲ ପୋଷ୍ଟ ପାଇବି ସେନେ ଅଛି। ସେ ବୁଢ଼ା ମୋର ନିଜର ଲୋକ ହେଲେ କାଁ କରିବି, କମ୍ ପଇସା ଦେବା ସେ ପଢ଼ାବା।